नमस्कार बारवाटी धोल एक्सप्रेस को स्वागत कुछ मिनट में प्रथम नजर पकेबा हेडलाइंस ऊपर हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर। कटक बड़ डाक्तरखाना रे 9 इक्मो मशीन हेला लोकार्पित उद्घाटन कले मुख्यमंत्री नवीन पटनायक शहरर विभिन्न समस्या को नै विजयपुर कला पताका प्रदर्शन चलित शिक्षा वर्षर तीनटी टर्म रहिबो प्लस टू परीक्षा 30% कम सिलेबस पाठ पढ़े छात्र छात्री उच्च माध्यमिक शिक्षा परिषदर काउंसिल बैठक पर सूचना देले गणशिक्षा मंत्री समीर दास अनुभव बढ़ुची अड़ुआ कमुची क्रेज फिल्म फैमिली पॉलिटिक्स सबुटी हताश दल रे भी कोनो ठेसा सांसद हिसाब रे भी प्रदर्शन टाइम टाइम फिश सेपटे वर्षा नुआ फिल्म विजयन चली सुटिंग शुभेच्छा बार्ता दे ट्रोल हेले अनुभव लिंगराज मंदिर सिंहद्वार हेबो नवकलेवर पीतल परिवर्ते लागिबो रूपा कबाट श्रीमंदिर ढांचारे पुनः निर्माण पर तत्परता देखाइले प्रत्नतत्व विभाग दृढ़ इच्छाशक्ति आगे हार माने दुर्बलता सुंदर चित्र आंकी उदाहरण सृष्टि कले राजधानी प्रभात दुर्घटन हाथ गोड़ हर भी मानि ना हार सुंदर सुंदर चित्र करी साउटुं प्रशंसा शेषे बहु प्रतीक्षार अंत घटाई कटक एससीबी रे लोकार्पित होगा इक्मो मशीन एससीबी मेडिकल कार्डियोवास्कुलर विभाग रे 9 इक्मो मशीन उद्घाटन करछंती मुख्यमंत्री नवीन पटनायक ए मशीन पूर्व भारत इक्मो हब हेबा सहित गुरुतर रोगी को मागणारे चिकित्सा जोगाई दिए जबो बोली मुख्यमंत्री कहछंती दीर्घ दिन अपेक्षार अंत घटिला राज्य रे स्थापन होगा इक्मो मशीन कटक एससीबी मेडिकल कार्डियोवास्कुलर विभाग रे 9 इक्मो मशीन स्थापन करा जायछि मुख्यमंत्री नवीन पटनायक एहि मशीन रो लोकार्पण करिछंती गुरुतर कोरोना रोगी को चिकित्सा पई एहार स्थापना करा जायथिबा बेले संपूर्ण मागणा रे एहि सेवा पाई परिबे रोगी आनुमानिक 5 कोटी टंका व्यय रे एहि मशीन रो स्थापन करा जायछि एथिमे स्वतंत्र कार्य विभाग डाक्तर और स्वास्थ्यकर्मी को प्रशिक्षण दिया जाएगी कोरोनार प्रथम और द्वितीय लहर में मशीन रो अभाव जोगु अनेक गुरुतर रोगी लक्षाधिक टंका खर्च कर राज्य बाहर को जाउथले आपन जानती आज अमर कटक एससीबी मेडिकल कॉलेज एंड हॉस्पिटल रे 9 इक्मो मशीन मु ओडिसा बासिन को पाई डेडिकेट कॉलेज राज्य सरकार मागना रे एही सेवा जोगाई देबे एथिरे जहाँ भी खर्च हेबो ता लोकों को उपरे पड़िबो नाही आपन को सरकार सब खर्च बहन करिबे भारतर जेकोणसी एक्मो यूनिट अछि ताकु लक्ष्य कले माने भारतर सबकु बड़ एक्मो यूनिट वर्तमान मेडिकल हॉस्पिटल सेठी समुदाय 5 जन कार्डियोथोरैसिक सर्जन अछन आते जन परफ्यूजनिटी से दृष्टि देखे आमर मानव संबल संख्या यथेष्ट बेस कार्डियोथोरैसिक सर्जन 4 जन अच्छा परफ्यूजनिस्ट 8 जन अपॉइंटमेंट पाई सिस्टर जिते दरकार हम आम देपर प्रति सीट को कवर करपर एटी जो मैंने इक्मो मशीन रे ट्रीटमेंट हे से गोटे टंका भी खर्च करने को पड़ना संपूर्ण मगणारे इक्मो ट्रीटमेंट से मान्यवर मुख्यमंत्री श्रीजुक्त नवीन पटनायक ये गोटे बहुत बड़ अवदान स्वास्थ्य सेवा क्षेत्र सेपटे मुख्यमंत्री को कटक सहर गस्त को विरोध करछि नगर बीजेपी कटक नगर बीजेपी और बीजेपी संख्यालघु मोर्चा पक्षर कला पताका देखाई मुख्यमंत्री को गस्त को विरोध प्रदर्शन करा जायथिला कोविड परिचालन रे विफलता डेंगू प्रतिकार जायका नाल नर्दमा विपर्यस्त रास्ताघाट आदि संपूर्ण अव्यवस्था भितर बहु विलंब इक्मो मशीन स्थापन बोली नगर बीजेपी अभियोग कर राज्य सरकार विरोध में नाराबाजी देखा तबे खबर पाई पुलिस पहुंची बीजेपी कर्मी को अटक रखी पर छाड़ी कटक शहर रे आज एसीबी मेडिकल को फोटो उठेबा पई नवीन बाबू जो उद्घाटन करछन ताको मैं दृढ़ विरोध करछु कटक बासी आज नाला नर्दमा पानी रे वर्षा पानी रे बुड़ी गछती कटक रे डेंगू व्यापुची कटक रे मलेरिया व्यापुची कोविड बेले नवीन बाबू को देखा नथले
देखा नहीं कटक रे ये सब को एथि पे विरोध करू छु एकमो मशीन लागबा बहुत बढ़िया कथा किंतु इट इज टू लेट बहुत विलंब रे एकमो मशीन लगेले 9 मास हेलेनी चित्कार करू छंती लोक ए सब अव्यवस्था को हमें घोर विरोध करू छु नवीन पटनायक को विरोध करू छु एकमो मशीन रो स्थापना परे एबे सरकार कोरोना रो तृतीय लहर रो मुकाबला करिवारे केते सक्षम ता समय ही कहिबो कटक रो कैमरा पर्सन सुब्रत ओ गौतम को सह इमरान खान ओ विश्वजीत दास को रिपोर्ट अर्गस न्यूज राज्य रे पुणी 69 जीवन नेछि कोरोना कटकरु सर्वाधिक 38 जन ओ जगतसिंहपुर न मृत करैछन्ती सेबडे 24 घंटा रे 816 नुवा पॉजिटिव चिन्हट होइछन्ती एथिरे 475 क्वारंटाइन रहितबा बले 341 जन लोकल केस रहिछि सेबरे चिन्हट होइतिबा आक्रांतक मध्येरे 18 वर्षरु कम वयसर 106 जन पॉजिटिव रहिछन्ती खोर्धारु 291 कटकरु 116 बालेश्वरु 46 जगतसिंहपुरु 34 पुरीरु 20 ओ स्टेटपुरु 62 जन रहिछन्ती राज्य रे 8271 केस रहिथवा बले 98884 जन सुस्थ होइछन्ती राज्य रे पार्वण समय रे जारी रहिबो कटकणा केन्द्र सरकारको पक्षरु एनी सूचना दिया जाइछ बोली कहिछन्ती स्वास्थ्य निर्देशक विजय महापात्र राज्य सरकार यहा पर नजर रखिछन्ती सठिक समय रे राज्य सरकार पार्वण पई गाइडलाइन आनिबे सर्विलांस ओ कांटेक्ट ट्रेसिंग जारी रहिछि एबे स्थिति भल अछि आकलन अनुसार तृतीय लहर रे पिक बढि पारे तृतीय लहर पई सरकार प्रस्तुत थिबा कहिछन्ती स्वास्थ्य निर्देशक पार्वणरे आमर गणेश पूजा रे सब प्रकार पूजा आरंभ है गणेश पूजा अच्छी दुर्गा पूजा अच्छी लक्ष्मी पूजा अच्छी आम मैंने भल भाव जानते आम सोशल डिस्टेंसिंग इज ए मेजर फैक्टर कंग्रीगेशन आम करवा ना से गोटे मेजर फैक्टर भारत सरकार भी आप गाइडलाइन अच्छी खाली तो आम ओडिशार पार्वण ना देश सारा पार्वण अच्छे तेणु सब प्रकार जिनसक विचार करके सरकार तरफ ठीक टाइम गाइडलाइन आसो आमर बर्तमान जोबले बढ़ पिक आसब जोटा एक्सपर्ट मैंने दौंस आसी पारे आम तो एवरीडे आनालाइज करते आसूँ कौन आज आनालीसीस जहाँ अच्छे आम ठीक अच्छे आम भी जा 10,000 पिक कि जाइए द्वितीय लहर में 10,000 पिक जाइए भी आम सामना करते तेणु आमर जी टेक्निकाली दृष्टि मानने सामना सामनी हवा कथा यो जिनसा बढ़ी कहु प्रडिक्शन कराऊँगी आम से प्रस्तुत अच्छे बड़ लहर बड़ भय शिशु घातक कोरोना वायरस राज्य में कोरोन दुईज शिशुकन्या मृत्यु मयूरभंज जिलार जड़े 5 मास शिशुकन्या और कटक जिलार 12 दिन अने जड़े शिशुकन्या मृत्यु घटी सूचना मिली जहां एवं राज्यपाल चिंतार कारण पलटि शिशु संक्रमण रोकवाक कौन पदक्षेप नहीं राज्य सरकार मुकबिलाई के प्रस्तुत उपात अंचल पहुंच पार तो चिकित्सा बड़ प्रश्न ढड़ा हो संपर्क अधिक आलोचना करने न्यूज रूम रही प्रतिनिधि इमरान खान इमरान स्वास्थ्य विशेषज्ञ मैंने जहाँ आशंका करुले कि जितेबले थर्ड वेव आसव यह शिशु मान बेस प्रभावित करें अर्थात शिशु मैंने अधिक संक्रमित हेबार आशंका रही जहाँ आम बर्तमान देखुचे कारण जदि गत काल रिपोर्ट आम कथ कह इमरान जो 800 समथिंग बाहर था पॉजिटिव ताभर पाखापाखि 130 रही शिशु जो मैंने कि पॉजिटिव चिन्ह रही है और चिंता पड़ू शिशुं मृत्यु देखो गोटे 5 मास शिशुकन्या जे मृत्युवरण करे 12 दिन में शिशु मृत्युवरण कर जोटि डॉक्टर कहते कि एमकर इम्यूनिटी सिस्टम बहुत अधिका एम रिकवरी भेरी फास्ट करती अर्थात आडल्ट मानु शिशु मानते इम्यूनिटी सिस्टम अधिका थाए से रिकवर करती किंतु ये दुईट घटना पर निश्चित भाव में यह अभिभावक हूँ बा जो मैंने साधारण जनता हूँ एम भितर कौटना कौटे गोटे भय सृष्टि कर शिशु को नहीं कौन कहते स्वास्थ्य विशेषज्ञ देखो नीलिमा जब भाव में आप जानते हैं बर्तमान जो कोरोनार तृतीय लहर आसवे जहाँ कि आशंका और स्वास्थ्य विशेषज्ञ मैंने जहाँकि बर्तमान आकलन करते कि एपर्त कही केवे आसो तृतीय लहर कितु आप जानते हैं जेहतु द्वितीय लहर बर्तमान जेहतु स्थिति जारी रही है और जेहतु धीरे धीरे संक्रमण बर्तमान कमुच्छी और जेहतु आप जानते हैं पाखापाखी जदि विगत 10 दिन तथ्य जब आप देखिए तो पाखापाखी जो समुदाय राज्य जितकी संक्रमित चिन्हट होती 1000 तौक संख्या रोचे आज जेहतु आप जानते हैं से 1000 तौक संख्या रही है और जो सबुठ चिंताजनक विषय रही
ଅଛି ଯେହେତୁ କରୋନାର ତୃତୀୟ ଲହର ଯଦିଓ ଆସେ ତାହେଲେ ତାହା ସବୁଠାରୁ ଅଧିକ ଶିଶୁମାନଙ୍କୁ ସଂକ୍ରମିତ କରିବ କାହିଁକିନା ଆପଣ ଜାଣିଥିବେ ମୁଁ କିଛି ବିଶେଷଜ୍ଞମାନଙ୍କର ଆହୁରି ଗୋଟେ ମତ ରହୁଛି ଯେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଏଇ ଦୁଇଟି ଲହରରେ ମଧ୍ୟ ଶିଶୁମାନେ କିଛି ମାତ୍ରାରେ ମଧ୍ୟ ସଂକ୍ରମିତ ହେଉଥିଲେ କିନ୍ତୁ ଯେହେତୁ ତୃତୀୟ ଲହର ଆଶଙ୍କା କରାଯାଉଛି ଯେ ଯଦିଓ ସେ ଆସିବ ତାହେଲେ ଶିଶୁମାନଙ୍କୁ ଅଧିକ ସଂକ୍ରମିତ କରିପାରିବ ବୋଲି ଯାହାକି ବର୍ତ୍ତମାନ ଆକଳନ କରାଯାଉଛି କିନ୍ତୁ ସଠିକ୍ ଭାବରେ କେହି ବି ବର୍ତ୍ତମାନ ସୁଦ୍ଧା କହିପାରୁନାହାନ୍ତି ଯେ ତୃତୀୟ ଲହର କେବେ ଆସିବ କେବଳ ଆକଳନ ହେଉଛି ଯେ ନଭେମ୍ବର ମାସ କି ସେପ୍ଟେମ୍ବର ମାସରୁ ନଭେମ୍ବର ମାସ ଭିତରେ ତୃତୀୟ ଲହର ଆସିପାରେ କିନ୍ତୁ ଆହୁରି ଗୋଟେ ଯଦି କଥା ଆପଣ ଦେଖିବେ ଯେ ଏସ୍ସିବି ମେଡ଼ିକାଲରେ ଦୁଇ ଜଣ ଶିଶୁଙ୍କର ଜୀବନ ଯାଇଛି କରୋନାରୁ ଯାହାକି କୁହାଯାଉଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ସ୍ପଷ୍ଟ ଭାବରେ ଆଜି ଆମେ ସେହି ବିଷୟକୁ ନେଇକି ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲର ଯିଏ ଅଧୀକ୍ଷକ ରହିଛନ୍ତି ଡକ୍ଟର ଲୁସି ଦାସ ତାଙ୍କୁ ମଧ୍ୟ ସେ ପ୍ରଶ୍ନ ପଚାରିଥିଲୁ ସେ କହିଥିଲେ ଯେ ଆମେ ଅଧ୍ୟୟନ କରିବି ପ୍ରକୃତରେ ତାଙ୍କର ମୃତ୍ୟୁ କରୋନାରେ ହେଇଛି ନା ନାହିଁ କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଯାହା ଟ୍ୱିଟ୍ ଜରିଆରେ ଯାହା ସୂଚନା ସେମାନେ ଦେଇଛନ୍ତି ଯେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ଦୁଇ ଜଣ ହେଉଛନ୍ତି ଶିଶୁକନ୍ୟା ଜଣେ ହେଉଛନ୍ତି ପାଞ୍ଚ ମାସର ଯିଏ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ସେ ଜଣେ ଶିଶୁକନ୍ୟା ସେ ମଧ୍ୟ ଗୁରୁତର ରୋଗରେ ପୀଡ଼ିତ ଥିଲେ ଏବଂ କରୋନା ମଧ୍ୟ ସଂକ୍ରମିତ ହୋଇଥିଲେ ଏବଂ ଆଉ ଗୋଟେ ହେଉଛନ୍ତି 12 ଦିନର ଶିଶୁକନ୍ୟା ସେ ହେଉଛନ୍ତି କଟକ ଜିଲ୍ଲାର ସେ ମଧ୍ୟ ଗୁରୁତର ରୋଗରେ ମଧ୍ୟ ସଂକ୍ରମିତ ଥିଲେ ବା ପୀଡ଼ିତ ଥିଲେ ଏବଂ ତାପରେ ସେ କରୋନା ସଂକ୍ରମିତ ହେଲେ ଏବଂ ଦୁଇ ଜଣଙ୍କର ଚିକିତ୍ସା କଟକ ଏସ୍ସିବି ମେଡ଼ିକାଲର କୋଭିଡ୍ ୱାର୍ଡରେ ମଧ୍ୟ ଚାଲିଥିଲା କିନ୍ତୁ ଯେହେତୁ ସେମାନେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଯାହାକି ଆଜି ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି କିନ୍ତୁ ଆହୁରି ଗୋଟିଏ କଥା ଯଦି ଆପଣ ଦେଖିବେ ସମସ୍ତଙ୍କୁ ବାରମ୍ବାର ଗୋଟିଏ ଜିନିଷ କୁହାଯାଉଛି ସମସ୍ତେ ସେହି ସାମାଜିକ ଦୂରତା ଅବଲମ୍ବନ କରିବା ମାସ୍କ ପିନ୍ଧିବା ହାତକୁ ଭଲ ଭାବରେ ସାନିଟାଇଜ୍ କରିବା ଏବଂ କରୋନାର ଯେଉଁ ରହିଛି ପୂରାପୂରି ଭାବରେ ଯେଉଁ ନିୟମ ଗାଇଡ୍ଲାଇନ୍ ଅଛି କେସ୍କୁ ଯଦି ଷ୍ଟଡି କରାଯାଏ ଦେଖନ୍ତୁ ଜଣେ ପାଞ୍ଚ ମାସର ଶିଶୁ ନିଶ୍ଚିତ ଭାବରେ ଏତେ ଛୋଟ ପିଲା ଏବଂ ଖାସ କରି ଯେହେତୁ କରୋନା ପାଇଁ ମଧ୍ୟ ନିୟମ ରହିଛି ଲକ୍ଡାଉନ୍ ସଟ୍ଡାଉନ୍ ଭିତରେ ସମସ୍ତେ ଗତି କରୁଛନ୍ତି ଅର୍ଥାତ୍ ଏମାନେ ବାହାରକୁ ଯାଇନାହାନ୍ତି ଏମାନଙ୍କର ଯେଉଁମାନେ ନିୟରେଷ୍ଟ ରହିଛନ୍ତି ଏମାନଙ୍କ ଘରକୁ ଯେଉଁମାନେ ଆତଜାତ ରହିଛନ୍ତି ବା ପରିବାର ଲୋକ ନିହାତି ଯେଉଁମାନେ ପଜିଟିଭ୍ ହେଇଥିବେ ହୁଏତ କଣ୍ଟାକ୍ଟରେ ଆସି ସେମାନେ ଛୁଆମାନେ ମାନେ ପଜିଟିଭ୍ ହେବାର ସମ୍ଭାବନା ରହିଛି 12 ଦିନର ଶିଶୁ ହୁଏତ ନିଶ୍ଚିତ ଭାବରେ ଡାକ୍ତରଖାନାରେ ମା 4-5 ଦିନ ରହିଥାଇପାରେ ତାପରେ ଘରେ ରହିଥିବ ଏମାନେ ବାହାରକୁ ଯିବାର ଚାନ୍ସ ହିଁ ନାହିଁ ଅର୍ଥାତ୍ କେଉଁଠି ନା କେଉଁଠି ଏମାନେ ମାଙ୍କ ଠାରୁ ହିଁ ସଂକ୍ରମିତ କିନ୍ତୁ ଗୋଟେ ପଟେ ଯଦି ଆମେ ଦେଖିବା ପୂର୍ବ ଯେମିତି ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞ ସହିତ ଆଲୋଚନା କରୁଥିଲୁ କି ଡେଲିଭରି ହେବା ପୂର୍ବରୁ ମଧ୍ୟ ଟେଷ୍ଟ କରାଯାଉଛି RT-PCR ହଉ ବା ଆଣ୍ଟିଜେନ୍ ଟେଷ୍ଟ ହଉ କିନ୍ତୁ ନେଗେଟିଭ୍ ହେଲା ପରେ ଡେଲିଭରି ହେଉଛି କିନ୍ତୁ ଯଦି ସେଠି ନେଗେଟିଭ୍ ରିପୋର୍ଟ ଆସୁଛି ତାହେଲେ ଶିଶୁମାନେ ସଂକ୍ରମିତ ହେଉଛନ୍ତି କେମିତି ଆଇଦର ଡାକ୍ତରଖାନାରେ ହେଉଛନ୍ତି ନହେଲେ ତାଙ୍କ ମାଙ୍କ ଠାରେ ହେଉଛନ୍ତି ତେଣୁ ଏଇଠି କଣ୍ଟାକ୍ଟ ଟ୍ରେସିଂ କରିବା ସେମାନଙ୍କ ଟ୍ରିଟମେଣ୍ଟ କରିବା ପୁଣି ଏତେ ଛୋଟ ଶିଶୁ କେଉଁଠି ନା କେଉଁଠି ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି କରୁଛି ନିହାତି ପରେ ଦେଖନ୍ତୁ ନିମା ଯେଉଁ ବର୍ତ୍ତମାନ ଯଦିଓ ଶିଶୁକନ୍ୟାମାନେ ବା ଶିଶୁପୁତ୍ରମାନେ ଯେହେତୁ ସେମାନେ କରୋନା ସଂକ୍ରମିତ ହେଉଛନ୍ତି ସେମାନଙ୍କ ପାଇଁ ଯେଉଁ ଚିକିତ୍ସା କରିବା ଏବଂ ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ତାଙ୍କର ଚିକିତ୍ସା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ତାହା ସେମାନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ସେଥିପାଇଁ ଆପଣ ଦେଖିଥିବେ କଟକ ଯେଉଁ ଶିଶୁଭବନ ରହିଛି ସେଠୁ ସ୍ୱତନ୍ତ୍ର ୱାର୍ଡ଼ ମଧ୍ୟ କରାଯାଇଛି ଶିଶୁମାନଙ୍କ ପାଇଁ ଖାସ କରିକି ଏବଂ ସେଥିପାଇଁ ପୂରାପୂରି ଭାବରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି ଯାହାକି ରାଜ୍ୟ ସରକାର କହୁଛନ୍ତି କିନ୍ତୁ ଆଗାମୀ ସମୟରେ ତୃତୀୟ ଲହର ଆସିବ ସେ କିପରି ଭାବରେ ମୁକାବିଲା କରିବେ ତାହା ତ ସମୟ ସାପେକ୍ଷ କିନ୍ତୁ ଆହୁରି ଗୋଟେ କଥା ଯଦି ଆପଣ ଦେଖିବେ ଯେଉଁ ବିଶେଷଜ୍ଞମାନଙ୍କ ଯେଉଁ ମତ ରହୁଥିଲା ଯେତେବେଳେ ଟୀକାକରଣ ଯେଉଁ ହେଉଛି ଯଦିଓ 3 ଭାଗ ଲୋକଙ୍କୁ ଯଦିଓ ଟୀକାକରଣ ହୋଇଯାଇଥାଏ ତାହେଲେ ଶିଶୁମାନଙ୍କୁ ସଂକ୍ରମଣ ବ୍ୟାପିବା ଆଶଙ୍କା ବହୁତ କମ୍ ରହିଥାଏ କିନ୍ତୁ ଆପଣ ଦେଖିଥିବେ ଅଧିକାଂଶ ଲୋକ ଯେହେତୁ ଟୀକାକରଣ ହେବା ପରେ ମଧ୍ୟ କିଛି କିଛି ଲୋକ ସଂକ୍ରମିତ ମଧ୍ୟ ହେଉଛନ୍ତି କିନ୍ତୁ ତାଠାରୁ ଯେହେତୁ ସେମାନେ ଗୁରୁତର ହେଉନାହାନ୍ତି ଯାହାକି ବିଶେଷଜ୍ଞମାନଙ୍କ ସେହି ମତ ମଧ୍ୟ ରହିଥାଏ ଯଦିଓ ଗୋଟିଏ ପଟେ ଆପଣ ଦେଖିବେ 3 ଭାଗ ଲୋକ ପାଖାପାଖି ଯଦିଓ ଟୀକାକରଣ ହୋଇଯାଇଥାନ୍ତି ତାହେଲେ ତାଙ୍କର ଯେଉଁ ପିଲାମାନେ ରହୁଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଇଁ ଟୀକା ଯେହେତୁ ଡେଭଲପ୍ ହେଉଛି କିନ୍ତୁ ଏପର୍ଯ୍ୟନ୍ତ ବଜାରକୁ ଆସିନାହିଁ ତ ସେଥିପାଇଁ ବୋଧହୁଏ ସେମାନେ ଅଧିକାଂଶ ସଂକ୍ରମିତ ହେବେ ନାହିଁ ନିହାତି ଭାବରେ ଏଇଠି ଆମେ ଆଶା କରିବା କି ଜାଇଡସ୍ କାଡ଼ିଲା ଯେଉଁଭଳି ଭାବରେ ଶିଶୁମାନଙ୍କ ପାଇଁ ଅର୍ଥାତ୍ 18 ବର୍ଷ ଭିତରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଯେଉଁ ଟୀକା ଖୁବ୍ ଶୀଘ୍ର ଆସିବ ବୋଲି କୁହାଯାଉଛି ବଜାରକୁ ଖୁବ୍ ଶୀଘ୍ର ଟୀକା ଆସୁ ଏବଂ ଏହି ସଂକ୍ରମଣରୁ ନିହାତି ଭାବରେ ଶିଶୁମାନଙ୍କୁ କେମିତି ରକ୍ଷା କରାଯାଇପାରିବ ଏ ବିଷୟରେ ସରକାର ଗଭୀରତା ସହିତ ଆହୁରି ଅଧିକ ଚିନ୍ତା କରିବାର ଆବଶ୍ୟକତା ରହିଛି ଧନ୍ୟବାଦ ଇମ୍ରାନ୍ ଇରଫାନ୍ ପ୍ରତିନିଧି ଇମ୍ରାନ୍ ଖାନ୍ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ହେବ ନବକଳେବର ପିତ୍ତଳ ପରିବର୍ତ୍ତେ ଲାଗିବ ରୂପାର କବାଟ ପୁରୀ ଶ୍ରୀମନ୍ଦିର ପରେ ପ୍ରଭୁ ଲିଙ୍ଗରାଜଙ୍କ ସିଂହଦ୍ୱାରରେ ରୂପା କବାଟ ଲାଗିବ ବୋଲି ନିଷ୍ପତ୍ତି ନିଆଯାଇଛି ଅନେକ ଦିନରୁ ଭଗ୍ନ ଅବସ୍ଥାରେ ପଡ଼ିରହିଥିବା ବେଳେ ଶ୍ରୀମନ୍ଦିର ଢାଞ୍ଚାରେ ଏହାର ପୁନଃନିର୍ମାଣ ପାଇଁ ତତ୍ପରତା ଦେଖାଇଛି ପ୍ରତ୍ନତତ୍ତ୍ୱ ବିଭାଗ ସିଂହଦ୍ୱାରର ହେବ ନବକଳେବର ଏହା ଅନେକ ଦିନରୁ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ ଶ୍ରୀମନ୍ଦିର ଢାଞ୍ଚାରେ ଏହାର ପୁନଃନିର୍ମାଣ କାମ ତତ୍ପରତା ଦେଖାଇଛି ପ୍ରତ୍ନତତ୍ତ୍ୱ ବିଭାଗ ଲିଙ୍ଗରାଜ ମନ୍ଦିରରେ ବିଏମ୍ସି କମିଶନର ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟ ଯାଞ୍ଚ କରିଛନ୍ତି ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ମନ୍ଦିରର ଚତୁଃପାର୍ଶ୍ୱ ନାଟ୍ୟ ମଣ୍ଡପ ସହ ବେଢ଼ା ପରିସରରେ ଥିବା ଅନେକ ମନ୍ଦିର ବୁଲି ଦେଖିଥିଲେ ମନ୍ଦିର ଭିତରେ କ'ଣ କ'ଣ ଅସୁବିଧା ଅଛି ଏବଂ ମନ୍ଦିର ସଂରକ୍ଷଣ ଓ ପୁନରୁଦ୍ଧାର କାର୍ଯ୍ୟ କିଭଳି ହୋଇପାରିବ ଆଗକୁ ଆହୁରି ଆଲୋଚନା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ସେବାୟତ ଓ ଭକ୍ତଙ୍କ ଅସୁବିଧା ଯେଭଳି ନ ହେଉ ମନ୍ଦିର ଯେପରି ସୁରକ୍ଷିତ ରହିଛି ଆଗକୁ ସେମିତି ରହିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ତା ଉପରେ ବର୍ତ୍ତମାନ ଆମେ ଆହୁରି
ବସିକି ଦେଖିବା କ'ଣ କାମ କେମିତି କରିହେବ, ଯେମିତିକି ସେବାୟତମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେଉ, ଭକ୍ତମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେଉ, ତା ସହିତ ମନ୍ଦିର ଯେପରି ଭାବରେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରହିଛି ସେପରି ଭାବରେ ଆଗେ ବି କେମିତି ସୁରକ୍ଷିତ ରହିବ ତା ପାଇଁ ଆମେ ଦେଖିବା ପାଇଁ ଆସିଥିଲୁ। ସେହିପରି କମ୍ପ୍ରେସିଭ୍ କନଜରଭେସନ ପ୍ଲାନ୍ କରି କାର୍ଯ୍ୟ ଆରମ୍ଭ କରିବୁ ବୋଲି କହିଛନ୍ତି ଏସ୍ଆଇ ଅଧୀକ୍ଷକ। ଏବେ ମନ୍ଦିର ସିଂହଦ୍ୱାର କାର୍ଯ୍ୟ ଚାଲିଛି, ନାଟ୍ୟ ମଣ୍ଡପରେ ପାଣି ଗଳିବା ନେଇ ଚିନ୍ତାଜନକ ସ୍ଥିତି ନାହିଁ, କିନ୍ତୁ ମରାମତି ଯୋଜନାକୁ ଆହୁରି ଅନୁମୋଦନ ମିଳିଛି। କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ ଏସ୍ଆଇ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ଆମେ ରୂପା କବାଟ ପାଇଁ ପ୍ରସ୍ତାବ ଦେଇଥିଲୁ, ସରକାର ଓ ଏସ୍ଆଇ ଅନୁମତି ରହିଛି। ନାଟ୍ୟ ମଣ୍ଡପ ଫାଟ ଶିବଶକ୍ତିରେ ତାରବାଡ଼ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ବିଭିନ୍ନ ମନ୍ଦିରରେ ପାଣି ଗଳୁଥିବା ସ୍ଥିତି ନେଇ ଆଲୋଚନା କଲୁ ବୋଲି ସୂଚନା ଦେଇଛନ୍ତି ବଡ଼ୁ ନିଯୋଗର ସମ୍ପାଦକ। सर्वे हमारा तो हमेशा चलता रहता है, हम लोग इस पर काम कर रहे हैं और सर जो मेजर कंजर्वेशन का इश्यूज है वो सब हमने एड्रेस कर दिया है। हम लोग उसको कॉम्प्रेहेंसिव कंजर्वेशन प्लान बना करके काम करेंगे। अभी हम लोग दरवाजे पे काम कर रहे हैं, दरवाजा हम लोग बना रहे हैं, दरवाजा तुरंत बनते ही हम लोग उसको लगा देंगे। विभिन्न मंदिर में जो पानी गलुची से समस्या मध्य आलोचना होती है, घास फास चतुर्पाश्व घास उठीगला जंगल हो गला सफे करने आर्कोलोजिकल कहुई यही सब जिन सब देखिले देखिकी परिदर्शन कर बसिक आलोचना करी एस आई ए राज्य सरकार आलोचना करी निष्पत्ति ने सब स्थित परखापर के समाधान होता देखा बाकी रहा। भुवनेश्वर कैमेरा पर्सन सुमत कविता स्वाई रिपोर्ट अर्गस न्यूज। କ'ଣ କରିବେ ଅନୁଭବ ମହାନ୍ତି, ରାଜନେତା ଭାବେ ନା ଦଳରେ ନା ଜନତାଙ୍କ ଭିତରେ ଗୁରୁତ୍ୱ ମିଳୁଛି, ପାରିବାରିକ ଜୀବନରେ ବି ବର୍ଷାଙ୍କୁ ନେଇ ବିବାଦ, କୋର୍ଟରେ ବି ଭାଗ୍ୟ ସାଥ ଦେଉନି। ଦିନେ ଓଲିଉଡ଼ରେ ରାଜ କରୁଥିବା ଅନୁଭବଙ୍କ ହାତରେ ଏବେ ଫିଲ୍ମ ବି ନାହିଁ, ସେପଟେ ବର୍ଷାଙ୍କ ନୂଆ ଫିଲ୍ମର ପୋଷ୍ଟକୁ ନେଇ ଅନୁଭବଙ୍କ କମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଫିଲ୍ମ ବିଜୟିନୀ ପାଇଁ ଫଟୋ ପୋଷ୍ଟ କଲେ ବର୍ଷା, ସୋସିଆଲ ମିଡିଆରେ ଚର୍ଚ୍ଚା ବି ହେଲା, ମିଳିଲା ଶୁଭେଚ୍ଛା। କିନ୍ତୁ ଏ ଶୁଭେଚ୍ଛା ଭିତରେ ଥିଲା ଅନୁଭବ ମହାନ୍ତିଙ୍କ ୱିଶ୍, ଯାହାକୁ ନେଇ ବି ଚର୍ଚ୍ଚା, କାରଣ ଓଲିଉଡ଼ର ବାଳୁଙ୍ଗା ଟୋକା ଏବେ କରିବେ କ'ଣ, ସାଂସଦ ହିସାବରେ ତ ଟାଇ ଟାଇ ଫିସ୍। କେନ୍ଦ୍ରାପଡ଼ାରେ ଏତେ ବଡ଼ ଘଟଣା ଘଟିଲା କିନ୍ତୁ ଦେଖା ମିଳିଲାନି। ଆମେ କହୁଛେ ଘର ଶ୍ରୋତା ଆନ୍ଦୋଳନର କଥା, କିନ୍ତୁ ସାଂସଦ ବାବୁଙ୍କ ଭୂମିକା କେଉଁଠି ବି ଦେଖିବାକୁ ମିଳିଲାନି। ଜନପ୍ରତିନିଧି ହିସାବରେ ଜନତାଙ୍କ କଥା ବୁଝିବାରେ ତ ସଫଳ ହେଲେନି, କେବଳ ରାକ୍ଷୀ ପୂର୍ଣ୍ଣିମାରେ ବଳଦେବଜୀଙ୍କ ଦର୍ଶନ ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ। ଖାଲି କେନ୍ଦ୍ରାପଡ଼ା କାହିଁକି, ସାରା ଭାରତରେ ଆମେ ସାରା ବିଶ୍ୱରେ ଆମେ ଦେଢ଼ ବର୍ଷ ହେବ ବହୁତ କଠିନ ପରିଶ୍ରମ କରୁଛୁ। କରୋନା ଭଳି ମହାମାରୀକୁ ଆମେ ସମସ୍ତେ ସାମ୍ନା କରିଛୁ ଏବଂ ତାକୁ ହରାଇବାକୁ ସକ୍ଷମ ହେଉଛୁ ଆମେ ଆସ୍ତେ ଆସ୍ତେ। ଆହୁରି ଆଗକୁ ଭଲ ସମୟ ଆହୁରି ଆସିବ, କିନ୍ତୁ ଯେତିକି ବି ହେଇଛି ମୁଁ ସେଥିରେ ସନ୍ତୁଷ୍ଟ ବୋଲି ମୁଁ ନିଜକୁ କହିପାରିବିନି, ମନେ କରିପାରିବିନି। ମୁଁ କହିବି କି ଆହୁରି ହେବା ଉଚିତ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଯାହା ଯାହା ସ୍ୱପ୍ନ ଆଉ ଯାହା ତାଙ୍କୁ କଥା ଦେଇଛୁ ତାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବା, ତାକୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ, ଆମ ଧର୍ମ। ନେତା ଭାବରେ ଏକ ପ୍ରକାର ବେସାହାରା, ଦଳରେ କୋଣ ଠେସା, ପ୍ରତିଟି କଥାରେ ବିବାଦ ଆଉ ଦଳ ପାଇଁ ଅଡ଼ୁଆ ଆଣୁଛନ୍ତି ଅନୁଭବ। ହାତରେ ସେମିତି ଫିଲ୍ମ ବି ନାହିଁ, ନା ଫିଲ୍ମ, ନା ରାଜନୀତି, ନା ଫ୍ୟାମିଲି, ସବୁଥିରେ ନିରାଶା ଆଉ ଅଡ଼ୁଆ। କୋର୍ଟକଣ୍ଠୁ ବି ମିଳିଲାନି ଆଶ୍ୱସ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ କଳିକୁ ନେଇ ଫ୍ୟାମିଲି କୋର୍ଟରେ ମାମଲା ଚାଲିଥିବା ବେଳେ ତ୍ୱରିତ ଶୁଣାଣି ନିର୍ଦ୍ଦେଶ ପାଇଁ ଆବେଦନ କରିଥିଲେ ଅନୁଭବ ମହାନ୍ତି, କିନ୍ତୁ ସାଂସଦଙ୍କ ଆବେଦନ ରଦ୍ଦ ହେଲା। ପାରିବାରିକ ଅଦାଲତରେ ବିଚାର ଆରମ୍ଭ ହେଉଥିବାରୁ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଏସବୁ ପ୍ରସଙ୍ଗ ଭିତରେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ ଜନତାଙ୍କ ପ୍ରଶ୍ନ, ଆପକା କ୍ୟା ହୋଗା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲ ସୃଷ୍ଟି କଲା ଆଉ ଏକ ନୂଆ ପରିଚୟ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ସିଆଲା ଏଣ୍ଡିନାଇଟିସ୍ ରୋଗର ଚିକିତ୍ସା। ମାତ୍ର 30 ମିନିଟ୍ରେ ଏହି ରୋଗ ସଫଳ ଅସ୍ତ୍ରୋପଚାର କରାଯାଇଛି। ଓଡ଼ିଶାରେ ଏହା ବିରଳ ଅସ୍ତ୍ରୋପଚାର ବୋଲି କୁହାଯାଇଛି। ପ୍ରଥମ କରି ସଫଳ ରୂପେ ଅପରେସନ୍ ହେଲା ସିଆଲୋ ଏଣ୍ଡ୍ରୋସ୍କୋପିକ୍। ଦେଖିବା ଏ ରିପୋର୍ଟ। ଓଡ଼ିଶାରେ ବିରଳ ଅସ୍ତ୍ରୋପଚାର, ପ୍ରଥମ କରି ସଫଳ ହେଲା ଅପରେସନ୍ ସିଆଲୋ ଏଣ୍ଟ୍ରୋସ୍କୋପିକ୍।
ବହୁଳ ଖର୍ଚ୍ଚ ହେଉଥିବା ସିଆଲୋ ଏଣ୍ଟ୍ରୋସ୍କୋପି ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ରାଜଧାନୀ ଭୁବନେଶ୍ୱରର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଗତ କିଛିଦିନ ତଳେ ଏଭଳି ଏକ ବିରଳ ଅପରେସନ ସଫଳ ଚିକିତ୍ସା କରାଯାଇଛି। ପ୍ରଫେସର ଡକ୍ଟର ରାଧା ମାଧବ ସାହୁଙ୍କ ତତ୍ତ୍ୱାବଧାନରେ ଏହି ସର୍ଜରୀ କରାଯାଇଛି। ବର୍ତ୍ତମାନ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି କି କିଛି ଇନୋଭେଟିଭ୍ ୱେରେ ବର୍ତ୍ତମାନ ସେ ସାଲାଭେରି ଗ୍ଲାଣ୍ଡର ଯେଉଁ ଡକ୍ଟ ତା'ର ଓପନିଂଟା ମାତ୍ର 1 mm, ସେଇ 1 mm ମଧ୍ୟରେ ଗୋଟେ 1 mm ର ସ୍କୋପ୍ ଯାଉଛି ଆଉ ସେ ଷ୍ଟୋନ୍ଟାକୁ କେବଳ ବାହାରିକି ନେଇ ଆସୁଛି। ତାହାଦ୍ୱାର କ'ଣ ହେଉଛି, ମାତ୍ର ଗୋଟେ 0.8 mm ର ଷ୍ଟୋନ୍ ପାଇଁ ଆପଣଙ୍କର ପୁରା ଗ୍ଲାଣ୍ଡଟା ଯେଉଁଟାକି ଯାହାର ଭଲ୍ୟୁମ୍ ଏରାଉଣ୍ଡ 5x6 cm ଗୋଟେ ବଡ଼ ଗ୍ଲାଣ୍ଡକୁ ଆମେ ପହଞ୍ଚେଇ ପାରୁଛୁ। କିଛିଦିନ ତଳେ ଜଣେ 30 ବର୍ଷୀୟ ଯୁବକ ସିଆଲା ଏଡି-90 ରୋଗରେ ପୀଡିତ ଥିଲେ। ତାଙ୍କ ସଲାଇଭା ଗ୍ଲାଣ୍ଡ ଫୁଲି ଯାଇଥିବା ସହ ଖାଇବାରେ ଭୟଙ୍କର ଯନ୍ତ୍ରଣା ହେଉଥିଲା। ପୂର୍ବରୁ ଏହି ଅସ୍ତ୍ରୋପଚାର ହେଉଥିବା ସାଧାରଣରେ ରୋଗୀଙ୍କ ଗ୍ଲାଣ୍ଡ ସମ୍ପୂର୍ଣ୍ଣ କାଢି ଦିଆଯାଉଥିଲା। ବର୍ତ୍ତମାନ କିନ୍ତୁ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଏହାର ସଫଳ ଅସ୍ତ୍ରୋପଚାର କରାଯାଇ ଗ୍ଲାଣ୍ଡକୁ ଶରୀରରୁ ଅଲଗା କରାନଯାଇ ତା ଭିତରେ ଥିବା କଠିନ ପଦାର୍ଥ ବା ଷ୍ଟୋନ୍କୁ ବାହାର କରାଯାଉଛି। ବର୍ତ୍ତମାନ କ'ଣ କି, ଯଦି ସାଲାଇଭରି ଗ୍ଲାଣ୍ଡର ଆପଣଙ୍କର ମାନେ ଡକ୍ଟର ଷ୍ଟୋନ୍ ହେଇଛି, ତ ଟେକ୍ନୋଲୋଜି ଏମିତି କିଛି ହେବା ଦରକାର କି ଷ୍ଟୋନ୍ଟାକୁ କେବଳ କାଢ଼ିପାରୁଥିବ ଆଉ ଗ୍ଲାଣ୍ଡଟାକୁ ସେଭ୍ କରିପାରୁଥିବ। ତ ରିସେଣ୍ଟଲି ଆମେ ଏଇ ପ୍ରୋସିଜର କରିଛୁ, ଯେଉଁଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଲା। ଆଉ ଏଇ ପ୍ରୋସିଜର୍ସ ପାଇଁ ବହୁତ ସାରା ପେସେଣ୍ଟସ୍ ଓଡ଼ିଶାରୁ ବାହାରକୁ ବି ଯାଉଥିଲେ ଆଉ ଏହା ହେବା ଦ୍ୱାରା କ'ଣ ହେଲା କି ବର୍ତ୍ତମାନ ଆମ ଷ୍ଟେଟ୍ ଭିତରେ ହିଁ ଏଇ ପେସେଣ୍ଟସ୍ ଗୁଡ଼ା ଇଜିଲି ବର୍ତ୍ତମାନ ଟ୍ରିଟ୍ ହେଇପାରିବେ ଆଉ ଏହାର ବହୁତ ସାରା ସ୍କୋପ୍ ଅନ୍ୟ ଡିଜିଜେସ୍ରେ ବି ଅଛି। ମାତ୍ର 30 ମିନିଟ୍ରେ ଏଭଳି ଏକ ବିରଳ ଅସ୍ତ୍ରୋପଚାରର ସଫଳ ରୂପ ଦିଆଯାଇଥିବା ବେଳେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଦୀପକ ମହାନ୍ତିଙ୍କ ସହ ସତରୂପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଚଳିତ ଶିକ୍ଷାବର୍ଷରୁ 3 ଟର୍ମରେ ହେବ ପରୀକ୍ଷା। ଏଥର ମଧ୍ୟ 30% କମ୍ ସିଲାବସ୍ରେ ପାଠ ପଢ଼ିବେ ପିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମିକ୍ କାଉନ୍ସିଲ୍ ବୈଠକରେ ଗତକାଲି ପ୍ରସ୍ତାବ ଦିଆଯିବା ପରେ ବିଭାଗୀୟ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଇଣ୍ଟରନାଲ୍ ଆସେସ୍ମେଣ୍ଟ ବ୍ୟବସ୍ଥା ଲାଗୁ ହେବ। ଏକାଦଶ ଶ୍ରେଣୀରେ 3 ଇଣ୍ଟରନାଲ୍ ପରୀକ୍ଷା ହେବ ଏବଂ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ଏହି ପରୀକ୍ଷାକୁ ସମ୍ପୃକ୍ତ ଜୁନିୟର୍ କଲେଜ୍ ପରିଚାଳନା କରିବ। କୋଭିଡ୍ ସମୟରେ ବାରମ୍ବାର ପରୀକ୍ଷା ବାତିଲ ହେଉଥିବା କାରଣରୁ ପିଲାଙ୍କ ପାଇଁ ଏପରି ପଦ୍ଧତି ଆବଶ୍ୟକତା ଥିଲା ଏବଂ ନବମ ଓ ଦଶମ ଶ୍ରେଣୀ ଭଳି ଏହି ପନ୍ଥା ଆପଣା ଯାଉଥିବା କହିଛନ୍ତି ଶିକ୍ଷାମନ୍ତ୍ରୀ ସମୀର ଦାସ, ଯାହାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ଏକାଡେମିକ କାଉନ୍ସିଲ୍ ବଛିଥିଲା CHSEର, ତ ସେମାନେ ତାଙ୍କ ନିଷ୍ପତ୍ତି କରିଛନ୍ତି ଯେଉଁଟାକୁ 70% ସିଲାବସ୍ରେ ଚଳିତ ବର୍ଷ ମଧ୍ୟ ପରୀକ୍ଷା ହେବ ଏବଂ 3 ଲେଖାଏଁ ତାଙ୍କର ଇଣ୍ଟରନାଲ୍ ପରୀକ୍ଷା କରିବା ପାଇଁ ଯେଉଁଟାକୁ ଡିସାଇଡ଼୍ କରିଛନ୍ତି। ଏ ସମ୍ପର୍କରେ ବିଭାଗ ତରଫରୁ ଆଗରୁ ମଧ୍ୟ ତାଙ୍କ ପରାମର୍ଶ ଥିଲା, ଯେଉଁପରି ଭାବରେ ଆମେ BSEରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ଆମେ 10th-9th ପାଇଁ ଯେଉଁଟାକୁ କରୁଛୁ ସେଇଟାକୁ ମଧ୍ୟ 11th-12thକୁ ସେଇ ପ୍ୟାଟର୍ନରେ କରିବା ପାଇଁ କାର୍ଯ୍ୟ ଅଫ୍ଲାଇନ୍ରେ ମାନେ ଯେମିତିକି ହେବ ଫିଜିକାଲ୍ ମୋଡ଼୍ରେ ପରୀକ୍ଷା ହେବ, ପିଲା ଯାଇକି ପରୀକ୍ଷା ଦେବେ, ସେଥିପାଇଁ କୋଭିଡ୍ର କୌଣସି ଅସୁବିଧା ନାହିଁ। ଆମେ କ୍ଲାସ୍ ହେବା ପାଇଁ ତ ସାହସ କରିପାରୁଛେ, ସେତେବେଳେ ଆମେ ପରୀକ୍ଷା କରିବା କିଛି ଅସୁବିଧା ନାହିଁ, ତେଣୁ ଫିଜିକାଲ୍ ମୋଡ଼୍ରେ ପରୀକ୍ଷା ହେବା ଉଚିତ। ମାଲକାନଗିରି କଲୋନୀ, ଲାଛିପେଟା ଓ ଭେଜାଙ୍ଗିୱାଡ଼ା ପୋଷ୍ଟ ଅଫିସରେ ଆର୍ଥିକ ଅନିୟମିତତା ଅଭିଯୋଗ। ଏହାର ଅନୁସନ୍ଧାନର ଅଗ୍ରଗତି ସମ୍ପର୍କରେ ଡାକ ବିଭାଗ ସଚିବ ବିନୀତ ପାଣ୍ଡେଙ୍କୁ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଅବଗତ କରାଇଲେ ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ। ମୁଖ୍ୟ ମହାଡାକପାଳ କହିଛନ୍ତି ବିଭାଗୀୟ ଅନୁସନ୍ଧାନ ଅନୁସାରେ କୋରାପୁଟ ଡିଭିଜନର 3 ଡାକଘର ଯଥା ଲାଛିପେଟା, ମାଲକାନଗିରି କଲୋନୀ ଏବଂ ଭେଜଙ୍ଗିୱାଡ଼ା ଡାକଘରେ ମୋଟ 2,44,00,000 ଟଙ୍କାର ଘୋଟାଲା ହୋଇଛି। ଲାଛିପେଟା, ମାଲକାନଗିରି କଲୋନୀ ଡାକଘରେ ପୋଷ୍ଟମାଷ୍ଟରଙ୍କ ଦ୍ୱାରା 2,19,00,000 ଟଙ୍କାର ସରକାରୀ ଅର୍ଥ ହଡ଼ପ ହୋଇଛି। ଲାଛିପେଟା ଏବଂ ମାଲକାନଗିରି କଲୋନୀ ପୋଷ୍ଟ ଅଫିସର ଅନିୟମିତତା ଲାଗି ଦାୟୀ ପୋଷ୍ଟମାଷ୍ଟର ବିଶ୍ୱନାଥ ପୋଡ଼ିୟମିଙ୍କ ବିରୋଧରେ CBIରେ FIR ହୋଇଛି। ସେହିଭଳି ଭେଜିଙ୍ଗିୱାଡ଼ା ପୋଷ୍ଟ ଅଫିସରେ 35,00,000 ଟଙ୍କାର ଲୋକଙ୍କର ଅର୍ଥ ହଡ଼ପ ହୋଇଛି। ଚଳିତ ମାସ 20 ଏବଂ 21 ତାରିଖରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ଓ କୋରାପୁଟ ଗସ୍ତ ବେଳେ କିଛି ଜମାକାରୀ ଡାକ ବିଭାଗ ଦୁର୍ନୀତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲେ। ଏହାପରେ ମନ୍ତ୍ରୀ ଘଟଣାର ଅନୁସନ୍ଧାନ କରି 30 ଦିନରେ ରିପୋର୍ଟ ଦେବାକୁ ସ୍ଥାନୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବେଜାୱାନ ଗାଇୱାଡ଼ାରେ 35 lakhs ରହିଛି ଆଜି ଯାଏ। ଦେଖନ୍ତୁ ଡିସେମ୍ବର ମାସରେ ହେଲା ଏଇଟା ଫ୍ରଡ଼ଟା ଆରମ୍ଭ ହେଲା, ଓନ୍ଲି 16th August ଦିନ 5 କ୍ଲେମେଣ୍ଟ ଆସିଲେ, ଓନ୍ଲି 5, ଆଉ ତାଙ୍କର କ୍ଲେମ୍ ହେଉଛି ଆରାଉଣ୍ଡ 1.25 lakhs ଆଉଟ୍ ଅଫ୍ 35 lakhs। ତେଣୁ ଆମେ ଭାବୁଛୁ ଯେ ସେମାନେ ଆହୁରି କ୍ଲେମେଣ୍ଟ ଆସିବେ, ଯେହେତୁ ଆମ ଅଫିସର ସେଠି ବସିଛନ୍ତି, ଆମେ ଅନଲାଇନ୍ ଫର୍ମ ଦେଇଛୁ, ସେଠି ଲୋକମାନେ ଯାଇ କହୁଛନ୍ତି ବି ଯାହାର ପୋଷ୍ଟ ଅଫିସରେ ଯେକୌଣସି ଡିପୋଜିଟ୍ ଅଛି, ଖାଲି ସେଭିଂସ ନୁହେଁ, PLI, RPLI, ସୁକନ୍ୟା ସମୃଦ୍ଧି, ଯିଏ ପଇସା ଡିପୋଜିଟ୍ କରୁଛି ସେମାନେ ଆସିକି ଥରେ ତାଙ୍କର ଆକାଉଣ୍ଟ କ୍ରସ୍ ଚେକ୍ କରିଯାଆନ୍ତି।